30 লক্ষ টাকার ଯୋଉ ମାଇନୋରିଟି କମ୍ୟୁନିଟି ସେଣ୍ଟରକୁ ନେଇକି ଗୋଟେ ବସ୍ତିରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ପ୍ରଥମେ ତ କାମ ହେଇଥିଲା, କାମ ଆରମ୍ଭ ବି କରାଯାଇଥିଲା, ଆଜି କ'ଣ ଅସୁବିଧା ହେଲା ଯେ ଆଜି ଆପଣ ଗ୍ରିଭାନ୍ସକୁ ଆସିଥିଲେ? 23 ମସିହାରେ ସେ କାମଟା ଆସିଥିଲା ଆମର STSC ଡିପାର୍ଟମେଣ୍ଟରୁ, ଓନ୍ଲି ମାଇନୋରିଟି କମିଟିଙ୍କ ପାଇଁ ସେଟା ଉଦ୍ଦିଷ୍ଟ। 23 ମସିହା ଯେଉଁ ଆସିଥିଲା ଆମ ସେ କାମଟାକୁ ଇଲେକ୍ସନ୍ ପଡ଼ିଯିବାରୁ କାମଟା ହେଇପାରିଲା ନାହିଁ, ସେଥିପାଇଁ ଇଲେକ୍ସନ୍ ପରେ ସେ କାମଟା ଆରମ୍ଭ ହେଲା। ସେ ଯେଉଁ ଜାଗାରେ କାମ ହେଉଛି ସେ ଆମର ମଦସା ବିଜବା ଜାଗାରେ, ସେଟା ସର୍ବସାଧାରଣଙ୍କର ଜମି, ସେ ଜମି ଉପରେ ସେ କାର୍ଯ୍ୟ ଚାଲିଥିଲା। କାର୍ଯ୍ୟ ଚାଲିଥିବା ଅବସ୍ଥାରେ ଯିଏ ବି ଲେଆଉଟ୍ ଦେଇକି ଆସିଥିଲେ ତାକୁ ଭିଡ଼ିଓଟାକୁ ଏବେ ବନ୍ଦ କରିଛନ୍ତି, ଯେଉଁ ଏବେ ଭିଡ଼ିଓ ବନ୍ଦ କରିଛନ୍ତି। କ'ଣ ଥିଲା ଆଜିର ଅଭିଯୋଗ, କାହିଁକି ସେ ଜାଗାରେ ବନ୍ଦ କରାଯାଇଥିଲା? ସେ ଜାଗାରେ ସେଟା ସର୍ବସାଧାରଣଙ୍କ ଜାଗା, ଗୋଟେ ମିଛରେ ତାକୁ କରାହେଉଛି, କଲର୍ କରାହେଉଛି ଯେ ଏଠି ମଲ୍ଟିପର୍ପଜ୍ କମ୍ୟୁନିଟି ସେଣ୍ଟର କରାଗଲେ ଅସୁବିଧା ହେବ। ସେଠି ସବୁ ପ୍ରକାର ଆମର ଗାଁର ଯେଉଁ ବୈଠକ ପୈଠ ଭଲମନ୍ଦ ସେଇ କ୍ୟାମ୍ପସ୍ ଭିତରେ ହେଉଛି, ତେଣୁ ସବୁ ଗାଁର ଆମର 14ଟା ସାହି ବସି ନିଷ୍ପତ୍ତି କରାହେଇଛି ଯେ ସେ ଜାଗାରେ କରିବା ପାଇଁ ପୂର୍ବରୁ ନିଷ୍ପତ୍ତି କରାଯାଇ ସେ ଜାଗା ଆପ୍ରୁଭ୍ କରାହେଇଛି, ଏବଂ ସେ ଜାଗା ଯେଉଁ ଅଛି ପୁରା ନିଆଳି ସମସ୍ତ ବସ୍ତି ମାର୍ଫତ 2-4 ଜଣଙ୍କ ନାଁରେ ଅଛି। ତେଣୁ ସେ କହୁଛନ୍ତି ଏଇଟା ପ୍ରାଇଭେଟ୍ ମାର୍ଫତ ଅଛି, ମାନେ ଏଇଟା ପ୍ରାଇଭେଟ୍ ନୁହେଁ, ଏଇଟା ସର୍ବସାଧାରଣଙ୍କ ଜାଗା, ସେଇଟା କରିବା ପାଇଁ କରାହେଇଛି। ସେମାନେ କିଛି ଲୋକ ଚାହୁଁଥିଲେ ଏ କାମକୁ ଆମେ କରିବୁ, ତେଣୁ ସେ ସୁବିଧା ଯେତେବେଳେ ନ ପାଇଛନ୍ତି ସେ ଗୋଟେ ମିଛରେ କମ୍ପ୍ଲେନ୍ ଆଣିକି ଦେଉଛନ୍ତି ଯେ ଏଇଟା ଏ ଜାଗାଟା ଠିକ୍ ନୁହେଁ, ଏଠି ଅସୁବିଧା ହେବ। ତେଣୁ ଆମେ ଦେଇଛୁ ଯେଉଁଠି କାମଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, ଯେଇ ଲେଆଉଟ୍ ଦେଇଛନ୍ତି ତା'ର ସମସ୍ତ ଫଟୋ, କାମ ଆରମ୍ଭ ହେବାର ଫଟୋ, ଯାହା ରଡ଼ ଗୋଡ଼ି ସମସ୍ତ ଜିନିଷ ଡିସପ୍ଲେ ବୋର୍ଡ଼ ସମସ୍ତର ଆମେ କପି ଦେଇଛୁ ଆଜି। ତେଣୁ ଆମେ ଅନୁରୋଧ କରିଛୁ, କଲେକ୍ଟର ମହୋଦୟ କହିଛନ୍ତି ତାକୁ ସେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ, ଏବଂ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ସେଠି ହେବ। ଯଦି ବି ନ ହୁଏ ଆମେ ଚାହୁଁଛୁ ଯେଉଁ କେତେ ଜଣ ଲୋକ ଚାହୁଁଛନ୍ତି ତାହେଲେ ଏ ଜାଗାରେ ନହେଲେ ବଡ଼ ବଡ଼ ପ୍ରୋଜେକ୍ଟ ପାଇଁ ଯେମିତି ଗ୍ରାମସଭା କରାହେଉଛି, ଏଠି ମଧ୍ୟ ନହେଲେ ସେମିତି ଗ୍ରାମସଭାର ବ୍ୟବସ୍ଥା କରାଯାଏ। କ'ଣ ମେଜରିଟି ଲୋକ ଚାହୁଁଛନ୍ତି ତାକୁ ଲୋକଙ୍କ ମତକୁ ସମ୍ମାନ ଦେଇକି ଆଗେଇ ନିଆଯାଉ। ବିଧାୟକ ଆପଣଙ୍କୁ ବିଗତ ଦିନରେ ଗୋଟେ ଡାକିକି ଗୋଟେ ସର୍ବଦଳୀୟ ବୈଠକ କରି କହିଥିଲେ ଯାହା କାମ ଅଛି ସରକାରୀ କାମ ଲୋକଙ୍କର ହିତରେ ଯାହା ହେଇପାରିବ ତାକୁ ମିଳିମିଶି କରିବା ପାଇଁ କହିଥିଲେ, ଆପଣ ବି ଏ କଥାକୁ ନେଇକି ବିଧାୟକଙ୍କ ପାଖରେ ଉପସ୍ଥାପନ କରିଥିଲେ, କ'ଣ ସେ ପ୍ରସ୍ତାବ? ୟା ପୂର୍ବଦିନ ବିଧାୟକ ବି ମଧ୍ୟ କହିଥିଲେ ଯେ ଏ କାମଟାକୁ ବସ୍ତିର ଯେଉଁ 3-4 ପଞ୍ଚାୟତ ଅଛି ସେ ତାର ମୋଦୀମାନେ କାମ କରନ୍ତି, କିନ୍ତୁ ତାପରେ ଏ ନୂଆ ବିଧାୟକ ବି କହିଲେ ସବୁ ମିଳିମିଶି କାମ କର ବୋଲି କହୁଥିଲେ, କିନ୍ତୁ ତାଙ୍କର ଯେଉଁ ପିଲା କିଛି ଅଛନ୍ତି ସେ ତାକୁ ବିରୋଧ କରୁଛନ୍ତି, କାମ କରିବାକୁ ଦେଉନାହାନ୍ତି, ଯାହାକି ସେଟା ସାଙ୍କ୍ସନ୍ ଅଛି। ମାନେ ବସ୍ତିର ଛୋଟରୁ ହିଁ ବଡ଼ ପର୍ଯ୍ୟନ୍ତ ଯାହା ବି ବୈଠକ ହୁଏ ସେ ମଦ୍ରାସା ଭିତରେ ହୁଏ, ସେଠି କରିବା ପାଇଁ ବସ୍ତିର ମୁରେଇମାନେ ନିଷ୍ପତ୍ତି ନେଲେ, ଗାଁ ଲୋକମାନେ ନିଷ୍ପତ୍ତି ନେଲେ ଏଇ ଜାଗାଟା ହଉ ବୋଲି, ସେଥିପାଇଁ ସେଟା ସାଙ୍କ୍ସନ୍ ପାଇଁ ପଠାଗଲା। ମୁରେଇ ବି ଲୋକମାନଙ୍କର କଥା ଅନୁସାରେ ସେଠି କରାଗଲା, କିନ୍ତୁ ଏ କିଛି ଖଳପ୍ରକୃତ ଲୋକମାନେ ଚାହୁଁଛନ୍ତି ଏଠି ନ ହଉ ବୋଲି। ଆଉ ଭାବୁଛନ୍ତି କି ସେଠି ଗୋଟେ ରାଜନୈତିକ ଚାପ ରହୁଛି? ନିଶ୍ଚିତ ସେ ଚାପ ରହୁଛି, ନୂତନ ବିଧାୟକ ହେଇଛନ୍ତି ତା ଚାପ ସୃଷ୍ଟି କରୁଛନ୍ତି, ସେଠି ନ ହେଇକି ଅନ୍ୟଟି ହେଲେ ଆମ କୌଣସି ବେନିଫିଟ୍ ହେବନି। ନାଇଁ ଆପଣ ତ କହୁଛନ୍ତି ସେଟା ଗୋଟେ ଜିଓ ଟ୍ୟାଗ୍ ହେଇଛି, ପ୍ରୋଜେକ୍ଟ ବି ଆସିଛି, ଜମିର ବି ଯୋଉ ରହିଛି ଯେଇ ଯାଇକି ତଦାରଖ କରି କାମ ଆରମ୍ଭ କରିବା ପାଇଁ କହିଥିଲେ, ସେ କାମ ଆରମ୍ଭ ବି ପ୍ରୋଜେକ୍ଟ ଯାଇକି DSW ପାଖରେ ଫାଇନାଲ ହେଇକି ଆସି କାମ ଆରମ୍ଭ ହେଇଛି, ନିଅ ଖୋଳା ହେଇଛି, ଗୋଡ଼ି ମେଟେରିଆଲ୍ସ ନେଇକି ମାଲି ଗୋଡ଼ି ସବୁ ପଡ଼ିଛି, କାମ ଆରମ୍ଭ ହେଲେ ନିଜେ ଯେଇ ବି ଯାଇକି ଦେଖେଇଲେ, ଦେଖିଲା ପରେ କାମ ଆରମ୍ଭ ହେଇଛି ତାକୁ ଭିଡ଼ିଓ କଥା କ'ଣ କହୁଛ, ଭିଡ଼ିଓ ଯଦି ରହିଯାଅ ଟିକେ ଆଲୋଚନା କରି ମୁଁ ତାକୁ ଇଏ କରିଦେବି। ସେଥିପାଇଁ ଆମେ ଆସି ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଅଭିଯୋଗ କରିଛୁ, ଜିଲ୍ଲାପାଳ ମହାଶୟ କହିଛନ୍ତି କିଛି ତାକୁ ପୁଙ୍ଖାଙ୍କୁ ତଦନ୍ତ କରି ଆମକୁ ନ୍ୟାୟ ଦେବେ ଆମେ ବି ବହୁତ ଖୁସି ହେବୁ, ପ୍ରକୃତରେ ଆମକୁ ନ୍ୟାୟ ମିଳୁ। କିନ୍ତୁ ଯଦି ସେମାନେ କିଛି ବାଟ ପାଉନାହାନ୍ତି ସେ ଗାଁରେ ଗୋଟେ ଡାକିକି ସର୍ବତ୍ର ଇଏ ଗ୍ରାମସଭା କରନ୍ତୁ, ଗ୍ରାମସଭାରେ ଯାହାର ମେଜରିଟି ହେବ ସେ ଅନୁସାରେ କାମ ହେବ। ଆଇନା ସ୍ୱର ଜନତାଙ୍କର, ଦେଖନ୍ତୁ କେବଳ NK ମିଡିଆରେ। NK ମିଡିଆ, ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ।